ବିଦ୍ୟାଧର ସ୍ୱାଇଁ, ସରପଞ୍ଚ, ତେରଗାଁ ଗ୍ରାମ ପଞ୍ଚାୟତ। ଆଜ୍ଞା, ଏ ରକ୍ତଦାନ ଶିବିର କେତେ ବର୍ଷ ହେଲା ଆଉ କରିବାର ଆର ଉଦ୍ଦେଶ୍ୟ କ'ଣ ଆପଣଙ୍କର? ଆମର ଯେଉଁ ରକ୍ତଦାନ ଶିବିର ଏଥରକ ମିଶାଇ ଚତୁର୍ଥ ଥର ଚାଲିଛି। ତା ପୂର୍ବରୁ 3 ଥର ଯାଇଛି। ବର୍ଷରେ 2 ଥର କରାଯାଉଛି। ସେଟା ଉତ୍କଳ ଦିବସ ଏବଂ ଗାନ୍ଧୀ ଜୟନ୍ତୀ। ଆଉ ଆମେ ଯେଉଁ ବ୍ଲଡ଼ ଏଠି ଡୋନେସନ୍ କରୁଛୁ, ଆମକୁ କଟକ ସେଣ୍ଟ୍ରାଲ ଯେଉଁ ବ୍ଲଡ଼ ବ୍ୟାଙ୍କ, ସେ ମଧ୍ୟ ଯେକୌଣସି ସମୟରେ ଆମେ କୌଣସି ରୋଗୀ ଅସୁବିଧାରେ ପଡ଼ିଲେ ଆମେ ଫୋନ୍ କଲେ ମଧ୍ୟ ସେମାନେ ରକ୍ତ ଦେଉଛନ୍ତି। ତେଣୁ ଆମ ପଞ୍ଚାୟତର ବା କୌଣସି ଲୋକ ଅସୁବିଧାରେ ପଡ଼ିଲେ ଆମେ ତାଙ୍କୁ ସାହାଯ୍ୟ ଏବଂ ସହଯୋଗ କରିପାରୁଛୁ, ଯାହାଫଳରେ ଆମେ ବହୁତ ଆମର ଲୋକ ଉପକୃତ ହେଉଛନ୍ତି। ତେଣୁ ଆମେ ପ୍ରତିବର୍ଷ ଦୁଇଥର ନିଶ୍ଚିତ ଭାବେ କରିବୁ। ଏଥର ମିଶାଇ ଚାରି ଚତୁର୍ଥ ଥର ବର୍ତ୍ତମାନ ରକ୍ତଦାନ ଶିବିର ଚାଲିଛି। ଏମିତି କାର୍ଯ୍ୟକ୍ରମ ଜାରି ରହିବ ନା ବନ୍ଦ? ନାଇଁ, ଜାରି ରହିବ। ଏଠି କାର୍ଯ୍ୟକ୍ରମ ଜାରି ରହିବ। ଏମିତିଆ କାର୍ଯ୍ୟକ୍ରମ କରିବାକୁ କାହିଁକି ଆପଣଙ୍କ ମନ? ଲୋକ ଅସୁବିଧାରେ ପଡ଼ୁଛନ୍ତି। ରକ୍ତଟା ନିହାତି ଆବଶ୍ୟକ। ରକ୍ତର ଆବଶ୍ୟକତା ରହିଛି। ସବୁ ଜିନିଷ ମିଳିବ କିନ୍ତୁ ରକ୍ତ ମିଳିବନି। ଯେକୌଣସି ମେଡ଼ିସିନ ମିଳିପାରିବ, ବ୍ଲଡ଼ ମିଳିବନି। ଜଣେ ଲୋକ ଦେଲେ ଅନ୍ୟ ଜଣେ ବଞ୍ଚିବ। ସେ ଦୃଷ୍ଟିକୋଣରୁ ଆମେ ଏଇଟା ଲୋକଙ୍କର ସହାୟତା ଏବଂ ସୁବିଧା ପାଇଁ ଆମେ କରୁଛୁ ଏଇଟାକୁ। ଆଉ ପରିଚୟ ଟିକେ ଦେବେ? ହଁ, ଦୀପକ କୁମାର ଚୌଧୁରୀ, India red cross society, Cuttack central red cross blood ବ୍ୟାଙ୍କର ମୁଁ ଗୋଟେ ଅର୍ଗାନାଇଜର। ଆଜି ବି କ'ଣ କାର୍ଯ୍ୟକ୍ରମ ଥିଲା ଆଉ କେତେ ବର୍ତ୍ତମାନ ସୁଦ୍ଧା ଆଜି କେତେ ଆକ୍ଚୁଆଲି ଆଶା ଅଛି? ଦୀର୍ଘ 2 ବର୍ଷ ଧରି ମୁଁ ପ୍ରଥମେ ଏଠିକି ଆସିଥିଲି ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ କରିବା ପାଇଁ ଯେ ମାନେ ଜଣେ ପେସେଣ୍ଟ ଯାଇଥିଲେ କଟକ, ସେମାନଙ୍କର ବ୍ଲଡ଼ର ବହୁତ ଆବଶ୍ୟକତା ଥିଲା, ସେମାନେ ପାଇପାରୁନଥିଲେ। କୌଣସି ସୂତ୍ରରୁ ଖବର ପାଇ ଯେତେବେଳେ ମୋତେ କଣ୍ଟାକ୍ଟ କଲେ, ମୁଁ ତାଙ୍କୁ ଗୋଟେ ୟୁନିଟ୍ ବ୍ଲଡ଼ ଦେଇଥିଲି। ତାପରେ ସିଏ ସେ କହିଲେ ଯେ ଆମେ ଗୋଟେ କ୍ୟାମ୍ପ କରିବୁ, କେମିତି ତାକୁ ଟିକେ ଆମକୁ କୁହନ୍ତୁ। ତାପରେ ମୁଁ ଏଠିକି ଆସିଥିଲି, ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ କରିଥିଲି। ତା ପରଠାରୁ ଦୀର୍ଘ 2 ବର୍ଷ ହେଲା ଏଇଟା ତାଙ୍କର ଚତୁର୍ଥ ଟାଇମ୍ କରୁଛନ୍ତି। ପ୍ରଥମେ ଏପ୍ରିଲ 1 ଆଉ ଗାନ୍ଧୀ ଜୟନ୍ତୀ। ପ୍ରତ୍ୟେକ ବର୍ଷ? ପ୍ରତ୍ୟେକ ବର୍ଷ କରୁଛନ୍ତି। 2 ବର୍ଷ ହେଲା ମାନେ କରୁଛନ୍ତି। ମିନିମମ୍ ତାଙ୍କର 100 ଏଭବ୍ ପ୍ରତି କ୍ୟାମ୍ପରେ ମାନେ କଲେକ୍ସନ୍ କରନ୍ତି। ଆଉ ଏବେ ବି ମାନେ ଇଏ ଅଞ୍ଚଳ ଯେକୌଣସି ଲୋକ ଯାଉଛନ୍ତି କଟକ, ମୋ କଣ୍ଟାକ୍ଟରେ ଆସୁଛନ୍ତି, ସେମାନେ ବହୁତ ଆରାମରେ ବ୍ଲଡ଼ ପାଇଯାଉଛନ୍ତି। ଆଉ ଇଏ ଏରିଆ ଆଙ୍କର ଗୋଟେ ଏ ଯେଉଁ ଅଭିନବ ପ୍ରୟାସ ସରପଞ୍ଚ ମହୋଦୟଙ୍କର, ଏଇଟା ବହୁତ ଭଲ ଜିନିଷ। ଏରିଆରେ ବି ବହୁତ ଲୋକ ଉପକୃତ ହେଉଛନ୍ତି। ପଞ୍ଚାୟତ, ପ୍ରତ୍ୟେକ ପଞ୍ଚାୟତ ଲୋକ, କେବଳ ଏଇଠି ପଞ୍ଚାୟତ ଲୋକ ନୁହଁ, କେନ୍ଦ୍ରାପଡ଼ା ଜିଲ୍ଲାରେ, ଯେହେତୁ ମୁଁ କେନ୍ଦ୍ରାପଡ଼ାରୁ ବିଲଙ୍ଗ କରୁଛି, କେନ୍ଦ୍ରାପଡ଼ାରେ ଯେକୌଣସି ଲୋକ ମୋ ସଂସ୍ପର୍ଶରେ ଆସୁଛନ୍ତି କିମ୍ବା ବ୍ଲଡ଼ର ଆବଶ୍ୟକତା ହେଉଛି, ମୋତେ କଣ୍ଟାକ୍ଟ କରୁଛନ୍ତି, ସେମାନଙ୍କୁ ମୁଁ ଯେତେବେଳେ ଆମର ଷ୍ଟକ୍ ରହୁଛି, ସେତେବେଳେ ସେମାନଙ୍କୁ ଆରାମରେ ମୁଁ ବ୍ଲଡ଼ଟା କେତେ ଦେଇପାରୁଛି। ବ୍ଲଡ ଧରାଯିବ ବୋଲି ଆଶା ରଖୁଛନ୍ତି? ମାନେ ଏଠି ଆମେ ଟାର୍ଗେଟ୍ ନେଇଛୁ 100 ଏଭବ୍। ଯେହେତୁ ପାଗଟା ଟିକେ ବର୍ଷା ରହୁଛି, ଅନୁକୂଳ ରହୁଛି, ତଥାପି 100 ପାଖାପାଖି କଲେକ୍ସନ୍ ଆଜି ନିଶ୍ଚିନ୍ତ ହେବ।